ଘଣ୍ଟ ଦୀପ ଧୂପ ହୁଳୁହୁଳିରେ ପୁରି ଉଠୁଛି ପୁରା ପରିବେଶ। ଭକ୍ତିରେ ପ୍ରଭୁଙ୍କୁ ସୁମରଣା କରୁଛନ୍ତି ଲୋକେ, ଆଉ ଯୁଆଡ଼େ ଚାହିଁଲେ ଖାଲି ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥାଏ। ଗହଳି ଚହଳିରେ ପୁରି ଉଠୁଛି ଯାଜପୁର ସହର, କାରଣ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ ମଙ୍ଗଳପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଓ ଗଣେଶଙ୍କ ନୂତନ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବସ ବ୍ୟାପୀ ଯଜ୍ଞ ଉତ୍ସବର ଆୟୋଜନ କରାଯାଇଥିଲା। ଗ୍ରାମର ଶତାଧିକ ମହିଳାମାନେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଜଳ ଆଣି ଏକ କଳସ ଶୋଭାଯାତ୍ରାରେ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ଅଙ୍କୁରାରୋପଣ ସହ ସୂର୍ଯ୍ୟ ପୂଜା, ଗୋପୂଜା, ହୋମ ଆଦି ଯଥା ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ଏହାସହ ମାତା ଲକ୍ଷ୍ମୀ ଓ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ତେବେ ସନ୍ଧ୍ୟାରେ ଆଳତୀ ସହ ରାତ୍ରିରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା, ଆଉ ଏହି କାର୍ଯ୍ୟକ୍ରମରେ ବଡ଼ ମଙ୍ଗଳପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ସନ୍ଧ୍ୟା ଆଳତୀ ପାଇଁ ଭକ୍ତମାନେ ପ୍ରଭୁଙ୍କ ପ୍ରେମରେ ନିଜକୁ ସମର୍ପି ଦେଇଛନ୍ତି। ମା ଲକ୍ଷ୍ମୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ, ସେ ଶ୍ରୀ ଭାବେ ମଧ୍ୟ ପରିଚିତ। ସେ ଭଗବାନଙ୍କ ସହଧର୍ମିଣୀ ଓ ଶକ୍ତି ସ୍ୱରୂପ। ସମୁଦ୍ର ମନ୍ଥନ ସମୟ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କର କନ୍ୟା। ମା ହେଉଛନ୍ତି ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ। ମାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଓ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ପାଇପାରିବ। ମାଙ୍କର ପ୍ରିୟ ଗୁରୁବାର, ତେଣୁ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଅର୍ଥ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରଭୁ ଗଣେଶ ମଧ୍ୟ ବୁଦ୍ଧିଦାତା, ବିଘ୍ନରାଜ ବିନାୟକ ସର୍ବପୂଜ୍ୟ ଗଣଦେବତାର ଆସନ ଅଳଙ୍କୃତ କରି ଶ୍ରୀ ଗଣେଶ ନାମରେ ଖ୍ୟାତ ହୋଇଛନ୍ତି। ଶ୍ରୀ ଗଣେଶଙ୍କୁ ସର୍ବଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଆଉ କବିମାନଙ୍କ ମଧ୍ୟରେ ବରେଣ୍ୟ ତଥା ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ରୂପରେ ପ୍ରତିପାଦନ କରାଯାଇଛି। ଯାଜପୁରରୁ ଅବିନେଶ୍ୱରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।